ରତ୍ନଭଣ୍ଡାର କାଲି ଖୋଲାଯିବ, ଏ କଥା ସ୍ପଷ୍ଟ ହେଇଛି। ଆସନ୍ତା କାଲି ରତ୍ନଭଣ୍ଡାର ଖୋଲାଯିବ ଏବଂ ତାର ତାପରେ ଯୋଉ ପରବର୍ତ୍ତୀ ଯୋଉ କାର୍ଯ୍ୟକ୍ରମ ଗୁଡିକ ଅଛି, ଯେମିତି ତାର ସେଠି ମରାମତିଠୁ ଆରମ୍ଭ କରିକି ତା ପରବର୍ତ୍ତୀ ପର୍ଯ୍ୟାୟରେ ଗଣତି ମଣତିଠୁ ଆରମ୍ଭ କରି ଯୋଉ ଭଳିଆ ଭାବରେ ପ୍ରକ୍ରିୟା, ଗୋଟିଏ ଗୋଟିଏ ପ୍ରକ୍ରିୟା, ତାପରେ ସେ କାମ ଚାଲିବ। ଏବଂ ସେ ବାବଦରେ ଆମର ଯେ ମୁଖ୍ୟ ପ୍ରଶାସକ, ତାଙ୍କୁ ଦାୟିତ୍ୱ ନ୍ୟସ୍ତ କରାହେଇଛି ଏ କଥାକୁ ଅତ୍ୟନ୍ତ ସ୍ୱଚ୍ଛତା ସୁରୁଖୁରୁରେ କରିବା ପାଇଁ କଣ କଣ ବ୍ୟବସ୍ଥା କରାଯିବ, କଣ କରାଯିବ, ସେ ବାବଦରେ ତାଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଏବଂ ପ୍ରତିଟି କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା କୋଉ ଭଳି ଭାବରେ କୋଉ ପ୍ରୋସିଜିଅରରେ କରିବେ, କଣ କରିବେ, ସେ ବାବଦରେ ବି ନିଷ୍ପତ୍ତି ନିଆଯାଇଛି। ଏସଓପି ବାବଦରେ ସ୍ପଷ୍ଟ ଚିତ୍ର ମନ୍ଦିର ପ୍ରଶାସନ ପାଖରେ ଏବଂ ଯୋଉ ମ୍ୟାନେଜମେଣ୍ଟ କମିଟି ପାଖରେ ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ସରକାରଙ୍କ ତରଫରୁ ଦିଆଯାଇଛି ଏବଂ ସେ ତାରି ଆଧାରରେ ସେମାନେ ଗୋଟି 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 ପଦକ୍ଷେପ ନେବେ ଏବଂ ସେ ଅନୁଯାୟୀ କରିବେ, ଯାହା ଫଳରେ ଅତ୍ୟନ୍ତ ସ୍ୱଚ୍ଛତାର ସହିତ ଏବଂ ନିଖୁଣ ଭାବରେ ଏ ଗଣତି ମଣତିର ପ୍ରକ୍ରିୟା ଚାଲିବ।